जय जादव जय माधव। केन्दुझर जिला जादव महासभा आनुकूल्य आज हरचंद्रपुर ब्लक रघुनाथपुर हरचंद्रपुर जादव समिति वार्षिक उत्सव एवं ब्लक नूतन कार्यकारिणी कमिटी गठन होवार कार्यक्रम। आज हरचंद्रपुर जादव समिति मनोनीत होता नूतन कार्यकारिणी कमिटी राजकिशोर बारिक को संगठन संपादक, सुनील कुमार बारिक युव सभापति, सुखदेव महाकुड सभापति, नुठू बारिक उपसभापति, मुरलीधर नायक उपसभापति, मणिकरण नायक उपसभापति, लक्ष्मण बारिक उपसभापति, अरुण बारिक शरत बेहरापादक, संगीता बारिक महिला सभापति एवं तुलसी महिला संपादिका हिसाब से यादव महासभा समस्त ग्रामवासी मान को मोर आंतरिक शुभेच्छा धन्यवाद। एटारे उपस्थित समस्त गुरुजन मान को मोर नमस्कार एवं कुलीजन मान को मोर सस्कार। मोर केन्दुझर जिला सभापति प्रदीप भाई उपस्थित, मोर पूज्यस्वर दशरथ जेजे उपस्थित, रघुनाथपुर गाँव समस्त ग्रामवासी उपस्थित, आम महिला जगव सभानेत्री उपस्थित, समस्त माँ मौसी गुरुजन शिक्षक छुआ मान ब्लक वार्षिक जादव महोत्सव आज सभा उपस्थित सभार सभापति बरेण्य जादव महासभार बरेण्य अतिथिवृंद उपस्थित समस्त जादव भाई भाई समस्त मोर कहले किंतु गोटे कथा हूँ से कृष्णक बाबद दुईपल कहवा जय जय कृष्णचंद्र मुहूर्त मिलित मन मो निजक धन्यवाद मन करी एवं आज हरिचंदनपुर वार्षिक दादव सम्मेलन कहीं जय माधव देखते जो जादव ये जाति किसी कर आज मृत्यु परवर्ती मरणतर सम्मान दौचु तेणु आपण मान को अनुरोध कर भाई भौणी जो बंधु मान मोर अभिनंदन जनाऊ सहित आयोजक कमिटी जे मैंने कि आज एत बड़ जादव सम्मान सभापति महोदय सम्मान मंचासन सबुठ आमर वयोज्येष्ठ गुरुजन चलो समस्त केन्दुझर जिलार जब भाई मैंने चिंता करी कार्य आम के एक नंबर करवा हरचंदनपुर ब्लक कर्मकर्ता डिक्लेयर कर सभापति अच्छा सुखदेव महाकुड क्षेत्रवासी महाकुड़ को अनुरोध करी आज के आसी ना बर्तमान जो मैंने उपस्थित अच्छा कर्मकर्ता मान को नहीं भगवान कृष्णचंद्र पाद पद्म शपथ पाठ कर जनपति श्रीकृष्ण निकट रे ओ मोर जाति भाई निकट रे शपथ करुचु जे आज बिना द्विधारे भेदभाव शून्य मो जाति भाई की न्याय देवी एवं जातिर सर्वांगीन उन्नति पाई दिन रात्रि चेष्टा करी एवं एथिरे जदि मो अवहेला करे तबे जदुपति श्रीकृष्ण निकट रे ओ मोर जाति भाई निकट रे नहीं नहीं नहीं।
ଓଡ଼ିଶା ବର୍ତ୍ତମାନ ହରିଚନ୍ଦପୁର ଯାଦବ ସମିତିର ଯେଉଁ ବାର୍ଷିକ ଉତ୍ସବ ଏବଂ ନୂତନ କାର୍ଯ୍ୟକାରିଣୀ କମିଟି ଯେଉଁ ଗଠନ କଲେ ତ ସେ ବିଷୟରେ କ'ଣ କହିବେ ଆଜ୍ଞା? ଆଜି କେଉଁଝର ଜିଲ୍ଲା ଯାଦବ ମହାସଭାର ହରିଚନ୍ଦନପୁର ବ୍ଲକର ବୈଠକ ଥିଲା। ସେ ବୈଠକରେ ଆଜି ନୂତନ କର୍ମକର୍ତ୍ତା ଚୟନ ହେଲା। ସେ କର୍ମକର୍ତ୍ତା ଭିତରେ ଶୁକଦେବ ମହାକୁଡ଼ ସଭାପତି, ସୁନୀଲ କୁମାର ବାରିକ ଯୁବ ସଭାପତି, ସଙ୍ଗୀତା ବାରିକ ମହିଳା ସଭାପତି ଭାବରେ ଆଜି ଦାୟିତ୍ୱ ଦିଆଗଲା। ସେମାନେ ହରିଚନ୍ଦନପୁର ବ୍ଲକର କେମିତି ଡେଭଲପମେଣ୍ଟ କାମ ହେବ, କେମିତି ସେ ଏରିଆର ଭଲମନ୍ଦ ଦାୟିତ୍ୱ ତାଙ୍କୁ ଦିଆଗଲା ଆଜି ମିଟିଂରେ। ଧନ୍ୟବାଦ। ହରିଚନ୍ଦନପୁରରେ ଯେଉଁ ଯାଦବ ସମିତିର ଯେଉଁ ବାର୍ଷିକ ଉତ୍ସବ, ତା ସହିତ ଯେଉଁ ଆନୁଷଙ୍ଗିକ ଭାବେ ଆପଣ ଆଜି ନିଷ୍ପତ୍ତି ନେଲେ ସମ୍ପାଦକ ହିସାବରେ ଯେଉଁ କାର୍ଯ୍ୟକାରୀ କମିଟିର, ତ କ'ଣ ରହିବ ମୁଖ୍ୟ ଉଦ୍ଦେଶ୍ୟ ଯାଦବ ସମିତିର? ମୁଖ୍ୟ ଉଦ୍ଦେଶ୍ୟ ରହିବ ଜାତି କେମିତି ମୁଖ୍ୟ ସ୍ରୋତକୁ ନେବା, ଆଉ ଜାତିକି କେମିତି ୟୁନାଇଟେଡ଼ କରିବା। ଆଜି ଆମର ଟୋଟାଲ ପୂର୍ଣ୍ଣାଙ୍ଗ କମିଟି ମନୋନୀତ କରାଯାଇଛି। ଏଇ ପୂର୍ଣ୍ଣାଙ୍ଗ କମିଟି କେମିତି ତୃଣମୂଳ ସ୍ତରକୁ ଯାଇ ପଞ୍ଚାୟତ ଲେବୁଲରୁ ୱାର୍ଡ଼ ଲେବୁଲରୁ କେମିତି ମାନେ ସଂଗଠିତ ହୋଇପାରିବ, କେମିତି ମାନେ ପୁରା ତଳ ସ୍ତର ଲୋକଙ୍କ ଦେଇ ପହଞ୍ଚିପାରିବ, ଏହା ହେଉଛି ଆଜି କମିଟିର ମୁଖ୍ୟ ଉଦ୍ଦେଶ୍ୟ। ଧନ୍ୟବାଦ। ଆଜି ହରିଚନ୍ଦପୁର ଯାଦବ ସମିତିର ଆଜି ଯେଉଁ ମନୋନୀତ ଆପଣ କଲେ ଗୋଟେ ସଂଗଠନର ଦାୟିତ୍ୱ ଦେବା ପାଇଁ, ତ କ'ଣ କହିବେ ଏ ବିଷୟରେ ଆପଣ? ସର୍ବପ୍ରଥମ ଆଜି ମୁଁ ଖୁସି ହେବି କି ମୋତେ ଯୁବମାନଙ୍କ ପାଇଁ ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇଥିବାରୁ ମୁଁ କେମିତି ଯୁବକଙ୍କୁ ଏକାଠି କରି ଯାଦବର ଗୁଣ ଗାରିନାମା ଆଗକୁ କେମିତି ଯିବ, ଯୁବକ ଭାଇମାନେ ଯାଦବ ଯୁବକ ଭାଇମାନେ ଯେମିତି ଆଗକୁ ଯିବେ ତାଙ୍କ ପ୍ରତି ମୋର ଧ୍ୟାନ ରହିବ। ଆଉ ସମସ୍ତଙ୍କୁ ମୋର ଅନୁରୋଧ ରହିବ କି ହରିଚନ୍ଦନପୁରରେ ମନମାଳିନ୍ୟ କାହାରି ନ ରଖି ସମସ୍ତେ ଏକାଠି ମିଶି ଯାଦବ ପାଇଁ କାମ କରିବା। ଧନ୍ୟବାଦ। ଏତିକି କହିବ। କେନ୍ଦୁଝର ଜିଲ୍ଲା ଯାଦବ ମହୋତ୍ସବରେ ଆପଣଙ୍କୁ ଯାଦବମାନଙ୍କର ଉନ୍ନତି ନିମନ୍ତେ, ମହିଳାମାନଙ୍କର ଉନ୍ନତି ନିମନ୍ତେ ଆପଣଙ୍କୁ ଯେଉଁ ଚୟନ କରାଯାଇଛି, ତ କ'ଣ ରହିବ ଆପଣଙ୍କର ଭୂମିକା ମହିଳାମାନଙ୍କ ଉପରେ? ଆଜି ବି ଯାଦବ ମହିଳାମାନେ ବହୁତ ପଛରେ ଅଛନ୍ତି। ସେମାନଙ୍କୁ କେମିତି ଆଗକୁ ବଢ଼େଇବା, ତାଙ୍କର ଉନ୍ନତି କେମିତି ହେବ, ସେଇ ଦିଗରେ ମୁଁ ଚେଷ୍ଟା କରିବି। ଧନ୍ୟବାଦ। ଆଜି ହରିଚନ୍ଦନପୁର ମହିଳା ଯାଦବ ସମିତିର ଆପଣଙ୍କୁ ସମ୍ପାଦିକା ହିସାବରେ ଯେଉଁ ମନୋନୀତ କରିଛନ୍ତି, ତ କ'ଣ ରହିବ ଆପଣଙ୍କର ହରିଚନ୍ଦନପୁର ଯେଉଁ ଅବହେଳିତ ଯାଦବ ମହିଳାମାନେ ଯିଏ ଅଛନ୍ତି, ସେମାନଙ୍କ ପ୍ରତି କ'ଣ କର୍ତ୍ତବ୍ୟ ରହିବ ଆପଣଙ୍କର? ଯେଉଁ ଯାଦବ ମହିଳାମାନେ ମାନେ ପଛରେ ପଡ଼ି ରହିଛନ୍ତି, ତାଙ୍କୁ କେମିତି ଆଗେଇ ନେବା, କେମିତି ମାନେ ଆମ ଯାଦବ ସମିତିକୁ ଆଗକୁ ନେବା, ସେମିତି ଚେଷ୍ଟା। ହରିଚନ୍ଦନପୁର ଯାଦବ ସମିତିର ଯେଉଁ ସଭାପତି ରୂପେ ଆପଣଙ୍କୁ ଚୟନ କରାହୋଇଛି, ମନୋନୀତ କରିଛନ୍ତି ଯାଦବ ମହାସଭା କେନ୍ଦୁଝର, ତ କ'ଣ କହିବେ ଆପଣଙ୍କର କ'ଣ କର୍ତ୍ତବ୍ୟ ରହିବ? ହରିଚନ୍ଦନପୁର ସଭାପତି କରିଥିବାରୁ ମୁଁ ନିଜକୁ ଜଣେ ଦାୟିତ୍ୱବାନ କର୍ତ୍ତବ୍ୟରତ ଏବଂ ଆଗେଇ ଯିବାକୁ ହରିଚନ୍ଦନପୁର ବ୍ଲକକୁ ଆଗେଇବା ପାଇଁ ମୁଁ ପ୍ରାଣପଣେ ଚେଷ୍ଟା କରିବି ଏବଂ ଏଥିପାଇଁ ମୁଁ ପ୍ରତି ଘର, ପ୍ରତି ପଞ୍ଚାୟତ, ପ୍ରତି ଗ୍ରାମକୁ ଯାଇ ଏହାର କାର୍ଯ୍ୟକାରିତା ଉପରେ ଜୋର ଦେବି। ଧନ୍ୟବାଦ।